ଚାଲନ୍ତୁ ଦୋସ୍ତ, ଆଜି ଆମେ ଜାଣିବା କେମିତି ମଣିଷ ମାନଙ୍କ ଉପରେ କଳିର ପ୍ରଭାବ, ଏ ପାପ ଦୁନିଆର ପ୍ରଭାବ କେମିତି ମଣିଷ ମାନଙ୍କ ଉପରେ ପଡ଼ି ତାଙ୍କର ମନକୁ ବିଲକୁଲ ପରିବର୍ତ୍ତନ କରିସାରିଲାଣି। ସମସ୍ତଙ୍କ ଆତ୍ମାରେ କଳିଯୁଗର ପ୍ରଭାବ ଏତେ ମାତ୍ରାରେ ପଡ଼ିସାରିଲାଣି ଯେ କି ସତ୍ୟ ଆଉ ଅସତ୍ୟର କେହି କାହାକୁ ଚିହ୍ନି ପାରୁନାହାନ୍ତି। ସତ୍ୟ କୋଉଟା, ଅସତ୍ୟ କୋଉଟା। ସମସ୍ତେ କଳିଯୁଗର ହାତ ଧରି ବାଟ ଚାଲିଛନ୍ତି, ରାବଣର ହାତ ଧରି ବାଟ ଚାଲିଛନ୍ତି। ତ ଚାଲନ୍ତୁ ଆଜି ଗୋଟେ ସୁନ୍ଦର ଅମୂଲ୍ୟ କାହାଣୀ ଦ୍ୱାରା ଆଜି ଗୋଟେ ସୁନ୍ଦର ଶିକ୍ଷାକୁ ଆଜି ଆମେ ଜାଣିବା। ଦିନେ ଜଣେ ଗାଁରେ ଜଣେ ଭାଇ ବହୁତ ପରିଶ୍ରମୀ, ଦିନ ରାତି ପରିଶ୍ରମ କରି ଗୋଟେ ସୁନ୍ଦର ପଗଡିଟିଏ ତିଆରି କରନ୍ତି। ଆଉ ସେ ପଗଡିକୁ ନେଇ ବଜାରକୁ ଯାଆନ୍ତି। ଗୋଟିଏ ପଗଡିର ଦାମ ସେ 2 ଟଙ୍କା ରଖନ୍ତି। ତ ଯୋଉ କଷ୍ଟମର ତାଙ୍କ ପାଖକୁ ଆସେ ସେ ତାକୁ 1 ଟଙ୍କାର ଭାव କରେ କି ନାହିଁ ଆକୁ 1 ଟଙ୍କା ନିଅନ୍ତୁ। ସେ କିନ୍ତୁ ରାଜି ହେଇନଥାନ୍ତି କି ମୁଁ ଏତେ ପରିଶ୍ରମ କରିଛି ତାର ମୂଲ୍ୟ ମତେ ମିଳୁନି, 2 ଟଙ୍କା ଦେଲେ ମୁଁ ତାର ମୂଲ୍ୟକୁ ପାଇପାରିବି। ହେଲେ କେହି ସେ କଥାର ମୂଲ୍ୟକୁ କେହି ବୁଝନ୍ତିନି। ସମସ୍ତେ ଆସନ୍ତି, ଭାव କରନ୍ତି, ପୁଣି ଫେରି ଯାଆନ୍ତି। ତ ଏମିତି ଦିନେ ଜଣେ ଭାଇ ସେଇପଟ ଦେଇକିରି ଯାଉଥିଲେ। କହିଲେ ଆପଣ କଣ କରୁଛନ୍ତି? ନା ମୁଁ ଏଠି ବସିଛି, ପଗଡି ବିକୁଛି, ପଗଡିର ଦାମ 2 ଟଙ୍କା ରଖିଛି, କିନ୍ତୁ କେହି ନବାକୁ ଆଜି ରାଜି ହଉନାହାନ୍ତି। ସମସ୍ତେ ଆସୁଛନ୍ତି, ଭାव କରୁଛନ୍ତି, 1 ଟଙ୍କା କହୁଛନ୍ତି, ମୁଁ ଯେମିତି 2 ଟଙ୍କା କହୁଛି ସମସ୍ତେ ଫେରି ଯାଉଛନ୍ତି। ନା ଠିକ ଅଛି, ତୁ ସବୁ ଯାକ ପଗଡି ମତେ ଦେଇଦେ, ମୁଁ ଆକୁ ବିକ୍ରି କରିଦେବି। ସେ ସେଇଠୁ କଣ କଲେ, ସବୁ ପଗଡି ତାଙ୍କୁ ଦେଇଦେଲେ। ଆଉ ସେ ଭାଇ ଜଣକ ବସିଲେ ଆଉ ତାର ଭାव ରଖିଲେ 8 ଟଙ୍କା। ଯିଏ ସବୁ ଆସୁଥାନ୍ତି ପଚାରୁଥାନ୍ତି ପଗଡିର ଦାମ କେତେ? ନା ଆଜ୍ଞା 8 ଟଙ୍କା ଅଛି, ଆପଣ 6 ଟଙ୍କା ଦେଲେ ଚଳିବ। ସମସ୍ତେ ଭାव ତୋଲ କରନ୍ତି, 5 ଟଙ୍କାରେ ପଗଡି କିଣିକି ନେଇଯାଆନ୍ତି କି ଏତେ ରେଟ୍ କମେଇ ଦଉଛନ୍ତି। ତ ସମସ୍ତେ ଆସନ୍ତି, 5 ଟଙ୍କାରେ ପଗଡିଟିକୁ ନେଇକି ଯାଆନ୍ତି। ତ ଦେଖୁ ଦେଖୁ ସବୁ ପଗଡି ବିକ୍ରି ହେଇଯାଏ। ତ ଦେଖନ୍ତୁ ଦୋସ୍ତ, କଳିଯୁଗର କେମିତି ପ୍ରଭାବ। ଯେତେବେଳେ ଭାଇଟି ସତ୍ୟ ପଥରେ ଥିଲା କିନ୍ତୁ ତା କଥା କେହି ଶୁଣୁନଥିଲେ, କିନ୍ତୁ ସତ୍ୟରେ ଥିଲେ ସଫଳତା ମିଳିଥାନ୍ତା। ସତ୍ୟରେ ଚାଲିଥିଲେ ଆଜି ଆମକୁ ଏତେ 5 ଟଙ୍କା ଦବାକୁ ପଡିନଥାନ୍ତା। ଯଦି ଆମେ ସତ୍ୟ ପଥରେ ଥାନ୍ତେ, ପ୍ରଭୁ ପରମାତ୍ମାଙ୍କ ସାଙ୍ଗରେ ଥାନ୍ତେ, ତାହେଲେ ଆମର 2 ଟଙ୍କାରେ କାମ ହେଇଯାଇଥାନ୍ତା। ଆଜି 5 ଟଙ୍କା ଆମକୁ ଖର୍ଚ୍ଚ କରିବାକୁ ପଡିନଥାନ୍ତା। କିନ୍ତୁ ସତ୍ୟଟାକୁ କେହି କେବେ ଦେଖି ପାରନ୍ତିନି। ଆତ୍ମା ସତ୍ୟ, ତାକୁ କେହି ଚିହ୍ନି ପାରନ୍ତିନି। ପରମାତ୍ମା ସତ୍ୟ, ତାକୁ କେହି ଚିହ୍ନି ପାରନ୍ତିନି। କର୍ମ ସତ୍ୟ, କିନ୍ତୁ କର୍ମକୁ କେହି ହେଲେ ଦେଖି ପାରନ୍ତିନି। ସମସ୍ତେ ଅଧର୍ମ, ଅନ୍ୟାଚାର, ପାପାଚାର, ଭ୍ରଷ୍ଟାଚାର କରି ଦୁନିଆରେ ଚାଲିଛନ୍ତି। ତ ଆଜି ଆମେ ଏଇ କାହାଣୀରୁ କଣ ଶିଖିଲେ? ସବୁବେଳେ ଆମେ ସତ୍ୟ ପଥରେ ରହିବା। ସତ୍ୟର ସବୁବେଳେ ଜୟ। ସତ୍ୟର ଡଙ୍ଗା ହଲିବ, ଦୋହଲିବ, କିନ୍ତୁ କେବେ ହେଲେ ବୁଡି ପାରିବନି। ତ ସବୁବେଳେ ସତ୍ୟ ପଥରେ ଚାଲିବା। ପରମାତ୍ମା ଆସିଛନ୍ତି, ଆମକୁ ସତ୍ୟ ଜ୍ଞାନ ଦଉଛନ୍ତି, ଯାହା ଫଳରେ ଆମ କର୍ମ ଶ୍ରେଷ୍ଠ କରି ଆମେ ସୁନ୍ଦର ଭାବରେ ଜୀବନକୁ ଦେବତୁଲ୍ୟ କରି ଗଢି ପାରିବା। ଓମ୍ ଶାନ୍ତି।